ଗୋଟେ ଥର ଦୁଇ ଭାଇ ସମୁଦ୍ର କୂଳରେ ବୁଲୁଥିଲେ। କିଛି କଥାକୁ ନେଇ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଲା। ହଠାତ୍ ବଡ଼ ଭାଇଟି ସାନ ଭାଇକୁ ଗୋଟେ ଚାପୁଡ଼ା ମାରିଲା। ସାନ ଭାଇଟି ଚୁପ୍ ରହିଲା ଏବଂ ବାଲି ଉପରେ ଲେଖିଲା କି ବଡ଼ ଭାଇ ମୋତେ ଆଜି ମାରିଲେ। ତା ପରଦିନ ପୁଣି ଦୁଇ ଭାଇ ସମୁଦ୍ର କୂଳକୁ ବୁଲିବା ପାଇଁ ଗଲେ। ସାନ ଭାଇଟି ସମୁଦ୍ରରେ ଗାଧୋଇବାକୁ ଗଲା। ହଠାତ୍ ସେ ପାଣିରେ ବୁଡ଼ିବାକୁ ଲାଗିଲା। ଏହା ଦେଖି ବଡ଼ ଭାଇ ସଙ୍ଗେ ସଙ୍ଗେ ପାଣି ଭିତରକୁ ଯାଇ ସାନ ଭାଇକୁ ବଞ୍ଚାଇଲା। ତାପରେ ସାନ ଭାଇ ପଥରରେ ଲେଖିଲା, ବଡ଼ ଭାଇ ଆଜି ମୋତେ ବଞ୍ଚେଇଲେ। ଏହା ଦେଖି ବଡ଼ ଭାଇ ପଚାରିଲା, ଯେବେ ମୁଁ ତୋତେ ମାରିଲି ସେତେବେଳେ ବାଲିରେ ଲେଖିଲୁ, ଆଉ ଆଜି ଯେତେବେଳେ ବଞ୍ଚେଇଲି ପଥରରେ ଲେଖିଲୁ, ଏମିତି କାହିଁକି? ସାନ ଭାଇ ଉତ୍ତର ଦେଲା, ଯେବେ ଆମକୁ କିଏ ଦୁଃଖ ଦିଏ ବାଲିରେ ଲେଖିବା କଥା, କାହିଁକି ନା ତାହା ଶୀଘ୍ର ଲିଭିଯିବ। ଯେବେ କିଏ ଆମ ପାଇଁ ଭଲ କାମ କରେ ତାକୁ ପଥରରେ ଲେଖିବା କଥା, ଯେମିତିକି କେବେ ବି ଲିଭିବ ନାହିଁ, ସବୁ ସମୟରେ ମନେ ପଡ଼ୁଥିବ।